ଦେଖନ୍ତୁ ଧାରଣା ଆମେ ଦେଇଥିଲୁ ଏ 10 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି କଲେକ୍ଟରଙ୍କୁ ମଧ୍ୟ ଲିଖିତ ଜଣାଇଥିଲୁ କି ବାଲେଶ୍ୱରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ୁଛି। ଯେଉଁ ସଂସ୍ଥା ଏ ଠିକା ସଂସ୍ଥା ଯେଉଁ କାମ ନେଇଥିଲା ତା'ର ଟେଣ୍ଡର ଅବଧି ସରିଲା ପରେ ବି ତାକୁ ଏକ୍ସଟେନସନ୍ କରାଯାଉଛି କିନ୍ତୁ ରିଟେଣ୍ଡର କରାଯାଇ ନାହିଁ। ତେଣୁ ଏ ଟେଣ୍ଡର ଜଲ୍ଦି ଆଗତ କରାଯାଉ। ଦ୍ୱିତୀୟ ଧାରଣା ହେଉଛି, ଦ୍ୱିତୀୟ ଦାବି ଥିଲା କି ଯେଉଁମାନେ ମାନେ ୱାର୍ଡ଼ରେ ଯେତେ ବି ୱାର୍ଡ଼ ଅଛି ଆପଣ ଯେକୌଣସି ଅଞ୍ଚଳରେ ଅମୃତ ଯୋଜନାରେ ଯେଉଁ ପାଣି କନେକ୍ସନ୍ ହୋଇଥିଲା ସେଥିରେ ସବୁ ବିଷ ବାହାରିଲାଣି, ଓଳିଆ ପାଣି ବାହାରୁଛୁ, ଲୋକ ପିଇ ପାରୁନାହାନ୍ତି। ଏମିତି 5ଟା ଦାବି ନେଇକି ଆମେ ଆଜି ଧାରଣା ଦେଇଥିଲୁ। ପୌରପାଳିକା ତ ଦୁର୍ନୀତିର ଗନ୍ତାଘର, ମହାନାଳ କହିକି ସାନ ନାଳର ଟେଣ୍ଡର କରାଗଲା, SSC ଗ୍ରୁପକୁ ଦେଇ ଦିଆଗଲା, ଯେଉଁଥିରେ ବିନା କାମରେ ଫଲ୍ସ ବିଲ୍ କରାଯାଇଛି ତା'ର ପ୍ରମାଣ ସହିତ ଆମେ ଦେଇଛୁ। ତୃତୀୟ କଥା ହେଉଛି, ଯେଉଁ ଗୁଡ଼େ ସୁଇପରମାନେ ଅଛନ୍ତି, ଅଣ ସୁଇପରମାନେ ସୁଇପର ନାଁ କହିକି ଲୁଟତରାଜ ଚଲେଇଛନ୍ତି ତା'ର ବି ତଦନ୍ତ କରିବା ପାଇଁ ଆମେ ଏଥିରେ ଲେଖିଛୁ। ତେଣୁ ଏ ସବୁ କଥାକୁ 15 ଦିନ ସମୟ ଦେଇଛନ୍ତି, 15 ଦିନ ଲିଖିତ ଭାବରେ ପ୍ରତିଶ୍ରୁତି ଆମକୁ ମିଳିଛି, ଯେଉଁ ମେମୋରାଣ୍ଡମ୍ ମୁଁ ହାତରେ ଧରିଛି ଲିଖିତ ଭାବରେ ଉପଜିଲ୍ଲାପାଳ ଆମକୁ ଦେଇଛନ୍ତି କି ଆମେ ନିଶ୍ଚିତ ଭାବରେ 15 ଦିନ ପୂର୍ବରୁ ଟେଣ୍ଡର କରିକି ନାଳ ସଫା କରିକି ଆଉ ପାନୀୟ ଜଳ ବ୍ୟବସ୍ଥା ରିଭ୍ୟୁ କରିବୁ। ଯଦି ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ତା'ର ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରିବୁ।